ओम नमः शिवाय ओम नमः शिवाय ओम नमः शिवाय ओम नमः शिवाय शिव शंभो महेश्वर हे देव त्रिलोचन शिव शंभो हे महेश्वर हे देव त्रिलोचन पद्म विलोपन आरत त्राण पद्म विलोपन आरत त्राण आए भुजंग भूषण आए भुजंग भूषण ओम नमः शिवाय ओम नमः शिवाय ओम नमः शिवाय ओम नमः शिवाय मरिचो मुझे कौन देखुची त्रिपुर विजयी लंकापति स्वयं मातुल आज दशरथ मुहपुर मोर जथा मान ग्रहण कर मातुल आपण निर्देश देते मुझे आपणकर दर्शन करी आपण स्वयं आसबार कौन आवश्यक थिला कहतु मातुल केबा सेवा करिवो ये अधीन भणजा सामान्य गोटाए मानव पाई त्रिपुर विजयी जग जन्म लंकेश्वर उन्नत मस्तक आज हुए अवनीत सामान्य गोटाए मानव मोर भद्री सुपर्णकार नाशाचंड करिछि सामान्य गोटे मानव से पुणी त्रिपुर विजयी जग जन्म लंकेश्वर रावणर भौणीर नाश कर्ण छेदन कर किंतु पुणी कौन मारुछ त्रिपुर वीर बोली नगण कहा सामान्य गोटाए मानव को करुअछि भय ता भय तपिरूप धारण ओ मरीच ये सही नराधाम भये कपि वेश करिछु धारण त्रिपुरे वीर बोली नमणे काहागु हे नमणे काहागु एक बड़ भय कर एक मानवकु अति वीर हे दश शेर हे नाम रामचंद्र रघुवीर ओ मरीच ये सही राम ये तार पिता माता केउंटी तार अयोध्या देश राजा दशरथ हे दशरथ सुत हे रामचंद्र रघुवीर लक्ष्मण ता व्रत चाहे जे राम रूप देखु थाई ओ मरीच श्रीराम को कहीं पाई करूअछु भय दिने बने आसीथिला रघुकुल साई रघुकुल साई दिने बने आसीथिला रघुकुल साई रघुकुल साई तार थिला लक्ष्मण ता भाई लंकराण हे माता भाता मकोला निधन
କହିଲୁ ମରିଚ ସାମାନ୍ୟ ଗୋଟାଏ ମାନବ ସେ ପୁଣି ତ ଭ୍ରାତା ଭତାଙ୍କୁ କରିଛି ନିଧନ। ପବନ ସରରେ ମୋତେ ଦେଲା କଉଡ଼ାଇ ହେ ଦେଲା କଉଡ଼ାଇ। ଲକ୍ଷେ ଯୋଜନରେ ଯାଇ ପଡ଼ିଲି ମୁଇଁ ଚାହେଁ ଯେ ରାମ ରୂପ ଦିଶୁ ଥାଇ ଭତାଙ୍କୁ ତୁମର କରିଛି ନିଧନ ଅବିଳମ୍ବେ ଛୁଡ଼ି ଯାଇ ଛିନ୍ନ ଚୂଡ଼ାନ୍ତ ସେହି ଦିନ ଯଦି ବେଶ ଧରି ଧରିଣ ରହିଛି। ଯେଣେ ଚାହେଁ ତେଣେ ରାମ ରୂପ ଦିଶୁଅଛି ବ୍ୟଣୁଦେର ଲଙ୍କେଶ୍ୱର ସେ ଦଶ ଚାର ସେଇ ରାମ ସ୍ୱର କୁଳ କଳଙ୍କ ପ୍ରାଣ ଲଙ୍କା ବିରୁ ସେ ତୋର ମାତା ପଦଙ୍କ କରିଲା ନିଧନ ତାଠାରୁ ପ୍ରତିଶୋଧ ନେବା ପରିବର୍ତ୍ତେ ପ୍ରତିବେଶ କରିଛୁ ଦେଣ ଠିକ ତତେ ଶତାଧିକ ଦେଇ ସେ ବନ୍ତ ଭାବନା ମାତୃହନ୍ତା ମାତୃ କରୁଛି ବିନତିଆ ହେ ଲଙ୍କାର ଈଶ୍ୱର ହେ ଲଙ୍କାର ଈଶ୍ୱର। ଏଲ ଶୁଣାଅ ମୋତେ ରାମ ନାମ ବାରମ୍ବାର ଚାହେଁ ରାମ ରୂପ ଦିଶୁଥାଇ ମରିଚ ତୋର ଶତ୍ରୁ ମୋର ଶତ୍ରୁ ଏ କହିଲ ମାନବ ସେ ତୋର ମାତା ଭାଗଙ୍କ କରିଛି ନିଧନ ସେ ମୋ ଭାତୃ ସୁପୁରକାର ନାଶାକନ୍ନ କରିଛି ସେ ରାମ ରାମ ରାମ। ଶୁଣିଲେ ବନେ ଆସିଛି ରଘୁକୁଳ ସାଇ ହେ ରଘୁକୁଳ ସାଇ। ରୂପ ଧରି ଗଲି ଦେଖିବାର ପାଇଁ ବିନ୍ଦୁ ସରୋଜେ ଯାଇ ମୁହିଁ ପଶିଲି ଜଳର এই দেখন্তু লঙ্কাপতি শ্রীরাম এই দেখন্তু লঙ্কাপতি শ্রীরাম এই কেউটে শ্রীরাম এই দেখন্তু লঙ্কাপতি শ্রীরাম মরিচ অত্যাধিক ভয় ଆଉ ଭାବ ପ୍ରଣତରେ ତୋର ମତିଭ୍ରମ ଘଟିଛି ମରିଚ। ତୋର ଶତ୍ରୁ ତ ମୋର ଶତ୍ରୁ ଏକୈର ମାନବ ସେ ତ ମାତା ଭାତାଙ୍କୁ କରିଲା ନିଧନ ତାଠାରୁ ପ୍ରତିଶୋଧ ନେଲେ ଶ୍ରୀରାମ ନୁହନ୍ତି କେବେ ସାମାନ୍ୟ ମାନବ ହେ ସାମାନ୍ୟ ମାନବ। ରାମ ରୂପେ ବିଷ୍ଣୁ ହୋଇ ଛତିଆ ବିଭାବ ଚାହେଁ ରାମରେ ପଦୁଛୁ ଥାଏ
ଗୋଟେ ରାମ এই দেখন্তু লঙ্কাপতি শ্রীরাম କେମିତି ଶ୍ରୀରାମ କେମିତି ଶ୍ରୀରାମ দেখন্তু লঙ্কাপতি শ্রীরাম ମାରିଛ ଦ୍ରୋହୀ ଦେଶ ଦଇ ରାକ୍ଷାସ କୁଳ କଳଙ୍କ ପ୍ରାଣ ରଙ୍କାଦିରୁ ଯେ ତୋର ମାତାଙ୍କୁ କରିଲା ନିଧନ ତାଠାରୁ ପ୍ରତିଷ୍ଠାପନର ପରିବର୍ତ୍ତେ ତା ଗୁଣଗାନ କରୁଛ ଆରେ ମୂର୍ଖ ମରିଛ ଏଇ ରେ ମୂର୍ଖ ମରିଛ ଲଙ୍କାଦିରୁ ପ୍ରାଣମୟ ଗାଉଛୁ ପଳାଇ ତ୍ରିପୁର ବିଜୟୀ ଜଗନ୍ମ ଲଙ୍କା ଚାହାତରୁ ତୋ ରାଜ୍ୟ পদ্মর ধাইছি বিশ্ববাসীর রাবণ কথারে নহলে নিষ্পত্তি চন্দ্রহাস খড়করে শিরমোর করিব ছেদন রাম সঙ্গে করিলে শত্রুতা তর তর হইব কণ করিবি না রাবণ হস্ତରେ মলে দিবি নরককু রাম হস্তে মলে দিবি বৈকুণ্ঠ ମରିଛ ପାଇବୁ ପରିତ୍ରାଣ ଆଜି ଦଶାନନ ହସ୍ତରୁ ଏଇ ଚନ୍ଦ୍ର ଆସ ଖଡ଼ଗରେ ଶିରା ତୋର କରିବି ଚେତନ ନିକ୍ଷେପ କରି ସମ୍ମତ ମତେ କଣ କରିବାକୁ ହବ କୁହନ୍ତୁ ମାମୁଁ ଶୁଣୁ ମରିଛ ମାୟା ବଳେ ସୁବର୍ଣ୍ଣ କୁରଙ୍ଗୀ ରୂପ କରିବୁ ଧାରଣ ତୋର ପୁଛ ଆଣିଲେ ପାଇଁ ଶ୍ରୀରାମ ନିକଟେ ସୀତା କରିବେ ପ୍ରାର୍ଥନା ତୋର ପଛେ ପଛେ ଗୋଡ଼ାଇବେ ଜ୍ୟେଷ୍ଠ ଦଶରଥ ଆତ୍ମ ଶ୍ରୀରାମକୁ ନେଇଯିବୁ ବହୁତ ଦୂରକୁ ତାପରେ ସର ବିଦଳ ପରେ ତାଇ ଲକ୍ଷ୍ମଣ କହିବୁ ଦଶରେ କରିବୁ ଚିତ୍କାର ଆପଣଙ୍କର କି ଲାଭ ହେବ ଲଙ୍କେଶ୍ୱର ଲାଭ ତ୍ରିପୁର ବିଜୟୀ ଦଶାନନ ଯେତି ତାରୁ ଲାଭର ଅଧିକ ବହନ କରିଥାଏ ବରଣା ତାଇ ଲକ୍ଷ୍ମଣ ଡାକ ଶୁଣି ଶ୍ରୀରାମଚନ୍ଦ୍ର ବିପଦାର ପୂର୍ଣ୍ଣମଣି ଶ୍ରୀରାମ ଅନୁସରଣେ ଯିବେ ସୌମିତ୍ରୀ ଆଉ ଏଇ ସୁଯୋଗରେ ମୁଁ ଯତି ବେଶ କରିବି ଧାରଣ ରାମ ପତ୍ନୀ ଜାନକୀକୁ କରିବି ହରଣ ତୁ କାହିଁକି ଆସିଲୁ ମରିଛ ତ୍ରିପୁର ବିଜୟୀ ମହାଜ୍ଞାନୀ ମହାବେଦ ଜ୍ଞାତି ଶ୍ରେଷ୍ଠ ବ୍ରାହ୍ମଣ ହୋଇ ଆପଣ ବର ନାରୀକି ହରଣ କରିବେ ହେଲେ ଆପଣଙ୍କ ଦ୍ୱାରା ଉଚିତ ନୁହେଁ ଲଙ୍କେଶ୍ୱର କୋଉଠି ଉଚିତ କୋଉଟା ଅନୁଚିତ ସେ ବିଚାର କରିବାର ଦଶପତି ଲଙ୍କେଶ୍ୱର ରାବଣ ତୋଟାରୁ ମୋର କଥା ମାନେ ଭଲ ଯା ଅବିଳମ୍ବେ ଏଇ ତୁରଙ୍ଗୀ ବେଶ କରିବୁ ତେବେ ଆସୁଛି ମାମୁଁ ଦେଖେ ଭଉଣୀ ବିନା ଅପରାଧରେ ଯିଏ ତୋର ନାଶା କର୍ଣ୍ଣ ଛେଦନ କରି କୁଚିତ କଦାକାର କରୁଥିଲେ ତାଠାରୁ ଆଜି କିପରି ଗଡ଼ା ଗଣ୍ଡା କରି ପତି ତଳେ ରାବଣ